ବ୍ରହ୍ମପୁର ସୁରୁଳିରେ ଅଭାବନୀୟ ଘଟଣା। 7 ବର୍ଷ ନାବାଳିକାର ଗଳା କାଟିଦେଲା ଯୁବକ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଗଳା କାଟିବାର କାରଣ ଅସ୍ପଷ୍ଟ। ଯୁବକକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଆବାସ ଯୋଜନାରେ ବ୍ରାଣ୍ଡିଂ ନୀତି ଉଲ୍ଲଂଘନ ଅଭିଯୋଗ। ରାଜ୍ୟପାଳଙ୍କ ନିକଟରେ ଫେରାଦେଲା ବିଜେପିର 40 ଜଣିଆ ପ୍ରତିନିଧି ଦଳ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଭିଯୋଗ। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ବ୍ରାଣ୍ଡିଂ କରୁଛନ୍ତି ରାଜ୍ୟ ସରକାର। ପୁଣି ଭୁଶୁଡ଼ିଲା ବିଜୁ ସେତୁ। ବାରିପଦାରେ ନିର୍ମାଣାଧୀନ ପୋଲର ଟନେଲ ଭୁଶୁଡ଼ି ଜଣେ ଶ୍ରମିକ ମୃତ, 2 ସୁପରଭାଇଜର ଗୁରୁତର। ଅଘଟଣ ପରେ ଘଟଣାସ୍ଥଳରେ ଉତ୍ତେଜନା। ଜମିଜମା ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ଜଣକୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଗଞ୍ଜାମ ହୀରାପଲ୍ଲୀରେ ଅଘଟଣ। ଗୁରୁତରକୁ ନେବାକୁ ଆମ୍ବୁଲାନ୍ସ ବି ଛାଡ଼ିନଥିଲେ ଗାଁ ଲୋକେ। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ। ଦିଲ୍ଲୀ ହିଂସା ଘଟଣା। ଲାଲକିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ। ମେଡିକାଲରେ ଚିକିତ୍ସାଧୀନ ଆହତ ପୋଲିସ କର୍ମଚାରୀଙ୍କୁ ଭେଟି କଲେ ଆଲୋଚନା। ଦିଲ୍ଲୀରେ ଏନ୍ସିସି କ୍ୟାଡେଟ୍ଙ୍କ ପରେଡ୍। ପରେଡ୍ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସିଡିଏସ୍ ବିପିନ ରାୱତ ଉପସ୍ଥିତ। ଏକାମ୍ର କ୍ଷେତ୍ରରୁ ମିଳିଲା ଆଉ ଏକ ପୁରାତନ ଐତିହ୍ୟର ଚିହ୍ନ। ଖନନ ବେଳେ ସୁଆସାରୀ ମନ୍ଦିର ନିକଟରୁ ସନ୍ଧାନ। ଏହା ଲିଙ୍ଗରାଜ ମନ୍ଦିରଠାରୁ ପୁରୁଣା ହୋଇଥିବା ଅନୁମାନ। ରାଜ୍ୟ ସରକାର ଏଏସ୍ଆଇ କଥା ଶୁଣୁନଥିବା ଅଭିଯୋଗ। ଝରାଫୁଲ ମୃତ୍ୟୁ ଘଟଣା। ସ୍କୁଟରରେ ଆଣି ମୃତଦେହ ଫିଙ୍ଗିଥିବା 2 ଅଭିଯୁକ୍ତ ଚିହ୍ନଟ। ଉଭୟଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଘଟଣାରେ ବାଙ୍କୀର ରାକେଶଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଲେ ବାପା।